ଖାଇଦେବା। ଆପଣମାନେ ଦେଖୁଥିବେ, ଏଇଟା ବର୍ତ୍ତମାନ ସୁଜି ବନା ହେଇକି ଆସିଛି। ଖାଇ ଦେଇକି ବିଲକୁ ଯିବା। ହଳ କେମିତି କରାହେଉଛି, କେମିତି ନାହିଁ, ଦେଖିବା ସବୁ। ଟ୍ରାକ୍ଟରରେ ହଳ କରାହେଉଛି। ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ହଁ, ସପୋର୍ଟ ଜରୁର କରିବ ଦୋସ୍ତ, ସପୋର୍ଟ କରିବ। ତ ଚାଲୁଛି, ଖାଇସାରିକି ବର୍ତ୍ତମାନ ଯିବା। और वो जो लाल वाला बटन है, उसमें भूकंप लेके आओ या फिर भूचाल, मुझे नहीं पता, बस क्लिक हो जाना चाहिए। ଗାଇସ୍, welcome to ମୋର ଚ୍ୟାନେଲ୍। ଏବେ ଏବେ ଉଠିଛି ନା, ତେଣୁକରି ଏଇଭଳିଆ ଦେଖାଯାଉଛି। ବର୍ତ୍ତମାନ ଦେଖିବା, ଚାଷ କରିବା ପାଇଁ ଚାଲୁ ଯିବା। ଏଇଠି ରଖା ହେଇଛି ଧାନ ତୋଳା। ଦେଖିପାରୁଥିବେ, ଏଇଟା ଧାନ ତୋଳା ରଖା ହେଇଛି। ଧାନ ତୋଳା, ଏଇଟା ଧାନ ତୋଳା, ଏଇଟା ଧାନ ତୋଳା ରଖା ହେଇଛି। ଆପଣମାନେ ଦେଖୁଥିବେ, ଏଇଟା ଚାଷ ହେଉଛି। ବର୍ତ୍ତମାନ ଟ୍ରାକ୍ଟରରେ ହଳ କରାହେଉଛି। ଟ୍ରାକ୍ଟରରେ ହଳ କରିକି ଧାନ ତଳା ପକେଇବେ, ଯାହାଫଳରେ ଧାନ ବାହାରିବ, ବଡ଼ ବଡ଼ ହେବ, ତାପରେ ଫସଲ ହେବ ଆଉ ଫସଲ ହେଇକି ଧାନ ବାହାରିବ। ଯଦି ଭିଡ଼ିଓକୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ ହଁ, ଜରୁର କିଷାନ ଭାଇମାନଙ୍କୁ ସପୋର୍ଟ କରିବ। मैं नहीं मानता। ଏପଟ ସାଇଡ଼୍ ଧାନ ତୋଳା ଲଗା ସରିଯାଇଛି ଆଉ ଲଗା ଚାଲିଛି ମଧ୍ୟ। ଯଦି ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ଆଗକୁ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖୁଛନ୍ତି, ଏବେ ଲଗା ଚାଲିଛି ଏପଟ ସାଇଡ଼୍ ଆଉ ସେପଟ ସବୁ ସରିଯାଇଛି। ଆଉ ଏପଟ ସାଇଡ଼୍ ଆପଣ ଦେଖୁଥିବେ, ଏଇଟା ଚାଷ କରାହେଉଛି। क्या बात है सर, क्या बात है सर, क्या बात, ये बात है। अरे सर, क्या बात है! ବର୍ତ୍ତମାନ ହଳ କରାହେବ। ଟ୍ରାକ୍ଟରରେ ହଳ କରିକି, ବିଲକୁ ହଳ କରିକି ଏଠି ବି ଏଇ ଧାନ ତଳା ବୁଣିବେ। ବୁଣିକି सब क्या देखना पड़ रहा है? अच्छा है मैं अंधा हूँ। ହେବ। ଆଉ ଏଇଠି ଆପଣ ଦେଖୁଛନ୍ତି, ପିଲା, ଛୋଟ ପିଲା ପାଣି ଛେକୁଛନ୍ତି। କୋଦାଳରେ ମାଟି ଆଣୁଛନ୍ତି, ଆଣିକି ଏଇଠି ମାଟି ଛେକୁଛନ୍ତି, ପାଣିକୁ ଛେକୁଛନ୍ତି, ଯାହାଫଳରେ ପାଣି ଯାଇପାରିବ ନାହିଁ, ଜାମ୍ ହେଇଯିବ। ତା ଫଳରେ ଭଲସେ ଟ୍ରାକ୍ଟରରେ ଚଲେଇକି ଧାନକୁ ଲଗେଇବେ। ଦେଖୁଛନ୍ତି, କେତେ ଛୋଟ ଛୋଟ ପିଲା। ଏଇ ଛୋଟ ପିଲାଙ୍କ ପାଇଁ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ନିହାତି କରିବ। ଆଉ ଭିଡ଼ିଓକୁ ଭଲ ଲାଗିଲେ ସବସ୍କ୍ରାଇବ୍ କର। ଆଉ ଦେଖ, କେମିତି ମାଟି ହାଣୁଛି, କେତେ କଷ୍ଟ କାମ କିଷାନର, କେତେ କଷ୍ଟ କାମ ଏଇ କିଷାନ ଭାଇମାନଙ୍କ। A few moments later, 2,000 years later, one eternity later. ପାଇଁ ଲାଇକ୍ ହେଇଯାଉ। ବର୍ତ୍ତମାନ ଆମର ଟ୍ରାକ୍ଟର ଚାଲୁ ହେଇଗଲାଣି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଷ୍ଟାର୍ଟ କଲା। ବର୍ତ୍ତମାନ ଆମେ ହଳ କରିବା। ଦେଖନ୍ତୁ, ହଳ କରିବା, ହଳ କରିବା। ଦେଖନ୍ତୁ କେମିତି ହଳ ହେଉଛି। ଭଲ ଲାଗିବ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଆଉ ଏଇଭଳିଆ ଆମର ହଳ ହେଉଛି ବର୍ତ୍ତମାନ। ସବୁ ଏଇ ଘାସ, ପ୍ରଥମ ଏଇ ଘାସ ଗୁଡ଼ା ଯେତେ ଅଛି, ଏଇଟା ସବୁ ମରିଯିବ। ତାପରେ ଏସବୁ ଏକାଠି ଇଏ କରିବ, ତାପରେ ଯାଇକି ଭଲ ଭାବରେ ହଳ କରିବ। ହଳ କରିକି ବର୍ତ୍ତମାନ ବ୍ୟାକ୍ କରୁଛି। ଦେଖନ୍ତୁ, ବ୍ୟାକ୍ କରିକି ଏଇ ସାଇଡ଼୍ର ଅଛି ଏଇଟା, ଏଇ ସାଇଡ଼୍ଟା ବର୍ତ୍ତମାନ ଭଲ ଭାବରେ ମାରିବ। ମାରିକି ପୁଣି ନେଇଯିବ। ଏଇ ଯେଉଁ ଯେତେ ଘାସ ଅଛି, ଘାସ ଗୁଡ଼ାକ ଟିକେ ଟାଇମ୍ ଲାଗିବ। ଆଉ ଆଉ ଏପଟେ ଦେଖୁଛନ୍ତି, ଆମର ମାଉସୀ, ସେ ଧାନ ତୋଳା ସବୁ ତୋଳୁଛି। ପୁଣି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଟ୍ରାକ୍ଟର କେମିତି ଚାଲିଛି ବିଲରେ ଆମର। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏଇଟା ଭଲସେ ହଳ କରାହେଉନି। ଇଏ ହଳ କରାହେବ, ଟିକେ ଟାଇମ୍ ଲାଗିବ। ଏଇଟା ଟାଇମ୍ ଲାଗିବ, କାହିଁକି ନା ଘାସ ବହୁତ ଅଛି ନା, ଘାସ ବହୁତ ହେଇଛି। ଘାସ ସବୁ ଏକାଠି କରିବ, ତାପରେ ଯାଇକି ଏଇ ଫିନିସିଂଟା ଟଚ୍ କରିବ। ଫିନିସିଂଟା ଟଚ୍ କରିବ, ଯାହା ହେଲେ ବି ଲାଗିଯିବ ଅଧଘଣ୍ଟା ପ୍ରାୟ ଲାଗିଯିବ। ଏତେ ବଡ଼ ବିଲଟା ନା, ଏତେ ବଡ଼ ବିଲଟା, ଏତେ ବଡ଼ ବିଲରେ ଆପଣମାନେ ଜାଣିଥିବେ, ଏତେ ଜଲ୍ଦି ତ ହେଇପାରିବ ନାହିଁ। କୌଣସି କାମ ତରବରିଆ ହେଇପାରିବ ନାହିଁ। ତେଣୁ ଧୀର ସ୍ଥିର ଭାବରେ ଏ ହେଇପାରିବ। ତେଣୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଏଇ ସାଇଡ଼୍ ସାଇଡ଼୍ରେ ବର୍ତ୍ତମାନ ମାରୁଛି ଟ୍ରାକ୍ଟର। ଆମର ହଳ କରୁଛି ସାଇଡ଼୍ ସାଇଡ଼୍। ସର୍ବପ୍ରଥମେ ସାଇଡ଼୍ଟାକୁ ମେନ୍ ନା, ସାଇଡ଼୍ଟା ଆମର ନିହାତି ଆବଶ୍ୟକ। ତେଣୁ ସାଇଡ଼୍ଟା ମାରୁଛି। ସାଇଡ଼୍ଟା ମାରି ସାରିକି, ସାଇଡ଼୍ଟା ମାରି ସାରିକି ସେଇ ସବୁ ଦେଖୁଛନ୍ତି, ବର୍ତ୍ତମାନ କେମିତି ଘାସ ପଛଆଡ଼େ ଲଙ୍ଗଳରେ ଘାସ କେମିତି ଲାଗିଯାଇଛି। ବହୁତ ଘାସ ଲାଗିଛି, ଯାହାଫଳରେ ଭଲସେ ଲଙ୍ଗଳ ପଶୁନାହିଁ। ଆଉ ପଶୁନାହିଁ, କିନ୍ତୁ ଭଲ ତଥାପି ପଶିଯିବ। ବର୍ତ୍ତମାନ ଆମର ମାଉସୀ ଦେଖୁଛନ୍ତି, ଏଇଟା ଧାନ ତଳା ବର୍ତ୍ତମାନ ଉପାଡ଼ୁଛି। ଉପାଡ଼ିକି ଏଇ ଧାନ ସେଇଠି ଲଗେଇବ, ଯେଉଁଠି ହଳ କରାହେଉଛି। ସେଇଠି ଲଗେଇବେ। ମୂଲିଆ ଲାଗିଛନ୍ତି, ବର୍ତ୍ତମାନ ଆସିନାହାନ୍ତି ମୂଲିଆ, ନହେଲେ ଏଠି ଆସିଥାନ୍ତେ। ଏଇଠି ଏଇଠି ଧାନ ସବୁ ଲଗା ହବ। ଏଇ ଧାନ ତଳା ଆଣିକି ଏଇଠି ସବୁ ଲଗେଇବେ। ଯଦି ଭିଡ଼ିଓକୁ ଭଲ ଲାଗୁଛି, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଆମର ଟିକେ ଟ୍ରାକ୍ଟରଟା କମଜୋର ଅଛି, ତେଣୁକରି ଟିକେ ଆଗଟା କମଜୋର ଅଛି, ତେଣୁକରି ଏଇଟା ଲଗାଉଛି ବର୍ତ୍ତମାନ ଡ୍ରାଇଭର ଆମର। ଡ୍ରାଇଭର ଲଗେଇ ସାରିଲେ, ବର୍ତ୍ତମାନ ଆମର ଡ୍ରାଇଭର ଲଗେଇ ସାରିଲାଣି। ଦେଖୁଛନ୍ତି, ଛୋଟ ଛୋଟ ପିଲା ଏଇଠି ଅଛନ୍ତି ଆଉ ଏପଟେ ଆମର ମାଉସୀ ଯାଉଛି। ବର୍ତ୍ତମାନ ଲଗେଇ ସାରିକି ପୁଣି ଷ୍ଟାର୍ଟ କରିଦେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କର, ସବସ୍କ୍ରାଇବ୍ କର। ନିହାତି ସବସ୍କ୍ରାଇବ୍ କରିବ ଆଉ ସପୋର୍ଟ କର ଦୋସ୍ତ। ଆଉ ଭିଡ଼ିଓକୁ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କର ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓକୁ ଭଲ ଲାଗିବ। ଆଉ ଦେଖୁଛନ୍ତି, ଚକ କେମିତି ଘୁରୁଛି, ଆମର ଟ୍ରାକ୍ଟର ଚକ କେମିତି ଘୁରୁଛି। ଏଇଟା ମହେନ୍ଦ୍ରର ଟ୍ରାକ୍ଟର। ଆପଣମାନେ ଜାଣିଥିବେ, ମହେନ୍ଦ୍ର ଟ୍ରାକ୍ଟର ଏତେ ଜଲ୍ଦି ହାର ମାନେ ନାହିଁ। ଦେଖୁଛନ୍ତି, ବର୍ତ୍ତମାନ ସେପଟେ ଶୋଇଲା, ଏବେ ରାଉଣ୍ଡିଂ କରିବ, ରାଉଣ୍ଡିଂ କରିବ ସବୁଆଡ଼େ। ଦେଖ, ଘାସ ଲାଗିଯାଇଛି, ସବୁଆଡ଼େ ଘାସ ଲାଗିଯାଇଛି, ଯାହାଫଳରେ ଟିକେ ଟିକେ ପଶୁଛି ଆଉ ଏତେ ହାଲକା ଫୁଲକା ପଶୁଛି। ଦେଖୁଛନ୍ତି, ଚକ କେମିତି ଘୁରୁଛି, ଗାଇଁ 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 ରାଉଣ୍ଡିଂ କଲା ଭଳିଆ ଘୁରୁଛି। ସେଇ ଯାହାଫଳରେ କାଦୁଅ ହେବ। ଏଇ ଯେଉଁ ଲାଗିଛି ସାଇଡ଼୍ରେ ରୋଡ଼ ଲାଗିଛି, ତାହା ଦ୍ୱାରା ସ୍ଲିପ୍ କରିବ ନାହିଁ, ଏତେ ସ୍ଲିପ୍ କରିବ ନାହିଁ ଆଉ ଜଲ୍ଦି କାଦୁଅ ହେଇଯିବ, ଜଲ୍ଦି କାଦୁଅ ହେଇଯିବ ୟା ଫଳରେ। ଆଉ ଆପଣମାନେ ଜାଣୁଛନ୍ତି, ଏ ବହୁତ ବଡ଼ ବିଲଟା ଏଇଠି। ଏବେ ଏଇଟା ଯାହାହେଲେ ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ, ଟାଇମ୍ ଲାଗିବ, ଟାଇମ୍ ଲାଗିକି ଟାଇମ୍ ଲାଗିବ ତ ବହୁତ ଲାଗିବ ଟାଇମ୍। ଆଉ ଭିଡ଼ିଓକୁ ଭଲ ଲାଗିବ, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ଦେଖୁଛନ୍ତି, ଏବେ ସାଇଡ଼୍ ସାଇଡ଼୍ରେ କେମିତି ଚଲେଇକି ନେଉଛି ଆମର ଡ୍ରାଇଭର। ଟ୍ରାକ୍ଟର ଚଲେଇବା ଭାରି କଷ୍ଟ। କାହିଁକି କହିଲେ କାଦୁଅ ମାଦୁଅ ଏପଟ ସେପଟେ ଆଉ ବହୁତ ରିକ୍ସ। ଏପଟେ ଟିକେ ଦେଖିବ, ସେପଟେ ଟିକେ ଦେଖିବ। ଆଉ ଅନ୍ୟାନ୍ୟ ଗାଡ଼ି ହେଲେ କ'ଣ, ଯେପଟେ ହେଲେ ମୋଡ଼ିବ, ସେପଟେ ହେଲେ ମୋଡ଼ିବ। ଆଉ ଏଇଟା ହେଲେ ବହୁତ ରିକ୍ସ, ଏପଟେ ସେପଟେ ଦେଖିକି ଚଲେଇବ। ଆଉ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ ଦେଖିକି ଲଙ୍ଗଳ ବି ପଶେଇବ, ଅଧିକ ପଶେଇବ ନାହିଁ। ଅଧିକ ପଶେଇଲେ ବି ଖରାପ ବେଶ। ତେଣୁକରି ମିଡ଼ିୟମ୍ରେ ପଶେଇବ, ଯାହାଫଳରେ କାଦୁଅ ହୋଇଥିବ। ବର୍ତ୍ତମାନ ଦେଖୁଛନ୍ତି, ସାଇଡ଼୍ ସାଇଡ଼୍ ଆମର କାଦୁଅ ହୋଇସାରିଛି, ହୋଇନାହିଁ କିନ୍ତୁ ହେଇଯିବ। ଚକ କେମିତି ଘୁରୁଛି ଦେଖନ୍ତୁ, ପୁରା ରାଉଣ୍ଡ ରାଉଣ୍ଡ ଚକ ଘୁରୁଛି। ଆପଣ ଦେଖୁଛନ୍ତି, ଚକ କେମିତି ଘୁରୁଛି, ରାଉଣ୍ଡ ରାଉଣ୍ଡ ଘୁରୁଛି। ଆଉ ସବୁଆଡ଼େ କାଦୁଅ, ସବୁଆଡ଼େ କାଦୁଅ ହେଇଯାଇଛି, ଯାହାଫଳରେ ଇଏ ହେଉଛି। ଆଉ ଆଉ ଏପଟେ ଦେଖିପାରୁଥିବେ ଛୋଟ ଛୋଟ ପିଲା। ଆଉ ଏପଟେ ଦେଖିପାରୁଥିବେ, ଧାନ ସବୁ ଲଗା ହୋଇସାରିଛି। ବର୍ତ୍ତମାନ ଖତ ପକା ହେଇଛି। ଦେଖୁଛନ୍ତି, ଏଇଟା ଖତ ସବୁ, ଗୋବର ଖତ।